କରିବା। କିଛି ଅସୁବିଧା ହେଇଛି ନା? ଅସୁବିଧା ହେଇନି ବଟ୍ ଆଚ୍ଛା ସେ ଆପଣଙ୍କ ପାଖକୁ କାହାକୁ କଲ୍ କରିଥିଲେ? କଥା କହିଛନ୍ତି, କଥା ହେଇଛନ୍ତି? ନାଇଁ ନାଇଁ ସେମିତି କିଛି ଅସୁବିଧା ହେଇନି ବଟ୍ ଆଚ୍ଛା ସିଏ କିଛି କଲ୍ କରିଥିଲେ କି ମାନେ କାହା ସହିତ କିଛି ବି କଥା ହେଇଛନ୍ତି? ନା ସେ ଯିବା ପଟା ଫୋନ୍ କରିନି। କ'ଣ ହେଇଛି ବାବା? ମୋତେ ଖୋଲି କୁହ, ଯଦି କ'ଣ ଘରେ ନାହିଁ? କୁଆଡ଼େ ଆଖି ଗୋଟେ ବନ୍ଦ କର, ଆଖି ପଡ଼ିବ। ଆଖି ଖୋଲିଲେ ଉଠିବୁ, ପୁଣି ଚାଲିବ ପଡ଼ିବ ଭାଇ ଅପରେସନ୍। ଉଠିବ ଆସିବେ, ଆଖି ଖୋଲ। ହାପି ମୋମେଣ୍ଟ ଗୁଡ଼ା ପଡ଼ୁଛି, ତା ଷ୍ଟାରିଂ ଗୁଡ଼ା ପଡ଼ିଥିଲା। ଚାଲ ସ୍ଲୋଲି। ପାଣି ପାଣି ଯିବ, ହେଲା ବନ୍ଦ କର, ଦାଗ ପାଇବ। ମୁଁ ଯାଏ Ready? ଖାଡ଼େ এই লাস্ট পটা নেই টাইট দেব, তারপরটা ন କ'ଣ କରି କେଉଁଠି ଖୋଜିବି, କ'ଣ କରିବି ନା କେଉଁଠି ଖୋଜିବି? ଫୋନ୍ ବି ଲାଗୁଛି, ଫୋନ୍ ବି ତ ଲାଗୁନି। ଆଉ ଥରେ ଟ୍ରାଏ କରିବା, ଆଉ ଥରେ ଟ୍ରାଏ କରିବି।